ରାୟଗଡ଼ା ସହରରେ ନିର୍ବାଚନ ହିଂସା ଦେଖିବାକୁ ମିଳିଛି, ଫଳରେ ଶତାଧିକ ଲୋକ ଆଜି ରାୟଗଡ଼ା ଟାଉନ ଥାନା ଘେରାଉ କରିଛନ୍ତି। ଗତକାଲି ରାତିରେ ସହରର ନୂଆସାହି ଓ ଆଞ୍ଜିଆପେଟା ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ ଜଣେ ଯୁବକ ଆହତ ହୋଇଛନ୍ତି। ଯୁବକ ଜଣକ ହେଲେ ନୂଆସାହି ଅଞ୍ଚଳର ଉମେଶ ସିଆଲ। ଗତ କିଛି ଦିନ ତଳେ କଂଗ୍ରେସର ଜଣେ ସମର୍ଥକ ହରିଶ ପଟ୍ଟନାୟକ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ଭୁଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଦର୍ଶାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ହରିଶ କାହିଁକି ହାଇକୋର୍ଟକୁ ଗଲେ ତାକୁ ନେଇ ନୂଆସାହିର କିଛି ଯୁବକ ହରିଶଙ୍କୁ ଗାଳିଗୁଲଜ କରିବା ସହ ଉଠେଇ ନେଇଥିଲେ। ପରେ କଂଗ୍ରେସ ପ୍ରାର୍ଥୀ ଆପୁଲ ସ୍ୱାମୀ କାଡ୍ରାକାଙ୍କ ସମେତ କିଛି ସମର୍ଥକ ହରିଶଙ୍କୁ ଉଦ୍ଧାର କରିଥିଲେ। ତେବେ ଆପୁଲ ସ୍ୱାମୀ କାଡ୍ରାକା ଉମେଶ ସିଆଲଙ୍କୁ ନିସ୍ତୁକ ମାଡ଼ ମାରି ଆହତ କରିଛନ୍ତି ବୋଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ନୂଆସାହି ଲୋକେ ତୁରନ୍ତ କଂଗ୍ରେସ ନେତା ଆପଲ ସ୍ୱାମୀଙ୍କୁ ଗିରଫ କରିବା ଦାବିରେ ଥାନା ଘେରାଉ କରିଥିଲେ। ତେବେ ଏହି ଘଟଣାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ରାୟଗଡ଼ା ଏସ୍ପି ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ଏନେଇ କଂଗ୍ରେସ ନେତା ଆପୁଲ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଅନ୍ୟପଟେ ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ିବାକୁ ଯାଇ ପୁଲିସ ଲାଠିଚାର୍ଜ କରିଛି। ଲାଠିଚାର୍ଜ ବେଳେ ଅନେକ ପୁଲିସ ଆହତ ହୋଇଛନ୍ତି। ସାର୍, ଘଟଣାଟା ତ ମୁଁ ଜାଣିନି ସାର୍, ସକାଳୁ ମୁଁ ଜାଣିବାକୁ ପାଇଲି ଯେ ଏମିତି ଭାଇନାଙ୍କୁ ନେଇଛନ୍ତି ଆପୁଲ ସ୍ୱାମୀ କାଡ୍ରାକାଙ୍କୁ ଆଉ ହରିଶ ପଟ୍ଟନାୟକ ଗୋଟେ ସେତିକି, ସେମାନଙ୍କୁ ଦୁଇ ଜଣଙ୍କୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଗହଳି କରିବୁ ଏଠି, ଯଦି ଛାଡ଼ିବେନି ରାତାରୋକ କରିବୁ ବୋଲି ଆମେ ଭାବିଛୁ। ଘଟଣା ସାର୍ ଆପୋଜିସନ୍ ବାଲା ଆପୋଜିସନ୍ ଟାଇପ୍ରେ କଣ୍ଟା ଏମାନେ କ'ଣ ପସ୍ତାଇବା ଏ ହିସାବରେ ନେଇଯାଇଛନ୍ତି। ଗାଡ଼ି ଆସିଲେ, ପୋଲିସ ଗାଡ଼ି ଆସିଲେ, ଧରିକି ଗଲେ, ଆପଣଙ୍କର କେସ୍ ଚାଲୁଛି ବୋଲିକି ଭାଇନାଙ୍କ ଉପରେ ପଥର ଫିଙ୍ଗିଲେ, ହେଲା, ଗାଡ଼ିରେ ଫିଙ୍ଗିଲେ, ତାପରେ କଣ୍ଟା ଝଗଡ଼ା ଗଣ୍ଡଗୋଳ ପାଟିତୁଣ୍ଡ ହେଲେ, ତାପରେ ସେ ହିସାବରେ କେସ୍ ଫେସ୍ ତାଙ୍କେ ଏଫ୍ଆଇଆର୍ ଦେଲେ, ଫାଷ୍ଟ ଏଫ୍ଆଇଆର୍ ଦେଲା ପରେ ଏଫ୍ଆଇଆର୍ ଦେଲାର ଏଫ୍ଆଇଆର୍ ତୁମ ନାଁରେ ଆସିଛି ବୋଲି ଧରିକି ଗଲେ। ସାର୍, ଆମକୁ ନ୍ୟାୟ ଦରକାର ସାର୍, ଆପଲ ସ୍ୱାମୀ ଭାଇନାଙ୍କୁ ଛାଡ଼ିବା ଦରକାର, ଯଦି ନ ଛାଡ଼ିବେ ସାର୍ ଆମେ ରାସ୍ତା ରୋକ କରୁ। ଆପଲ ସ୍ୱାମୀ ବୋଲି ମୋର ଭାଇଟା ହେଲା କି ଏ ଏରିଆକୁ ତାକୁ ଭଲ ସମସ୍ତେ ଭଲ ପାଇବେ, ତାକୁ ବଡ଼ ବୋଲି ବି ତାକୁ ରଖିଛନ୍ତି, ମାନେ ଗାଁର ବଡ଼, ଯାହା ବି ମାନେ ଯେଉଁ ଝଗଡ଼ା ଝାତି ହେଲେ ତାଙ୍କ ପାଖରେ ଆସନ୍ତି, ତାଙ୍କ ପାଖରେ ତାଙ୍କେ ନ୍ୟାୟ କରିବେ, ହେଲା, ଯେତେ ରାତିରେ ହେଉ କି ଯାହା ବି ହେଉ, ଯାହାର ଯାହାର ଏକ୍ସିଡେଣ୍ଟ ହେଲେ ଆମ ଘରେ ଆସିଥାନ୍ତୁ, ଯାହାର ଏଠି ନାହିଁ ପୁରା ରାୟଗଡ଼ା ଟାଉନ ସାରା ଯାହାର ଏକ୍ସିଡେଣ୍ଟ ହେଇଥିଲେ ପଳା ଆସନ୍ତି ଆମ ଘରେ, ଡିସାଇଡ଼ କରିବେ, ପଇସା ପତ୍ର ମାଗିଦେବେ। ଏମାନେ ଆସିଲେ କ'ଣ ହେଲା ଜାଣିଛୁ ନା, ଆମ ଗାଁରେ ଆସିକି ମାନେ ସେ ଜାଗାଟାରେ ରହିଲେ, ହଁ ରହନ୍ତୁ ମନ୍ଦ ନାହିଁ, କିନ୍ତୁ ଯେ ରାସ୍ତାରେ ଯାଉଛନ୍ତି ସେ ଝିଅମାନଙ୍କୁ କମିଟି କରୁଛନ୍ତି, ସବୁ କରୁଛନ୍ତି, ସେଟା ସମ୍ଭାଳିକି ବି ଭାଇନା ସବୁ ଆମେ ସାହି ସମସ୍ତ ଭଲରେ ମାନେ ଅଛନ୍ତି ସେମିତି ହେଲେ, ଏବେ କ'ଣ ହେଲା ଯାହାକୁ କାହାକୁ ମାରିଦେଲେ ଯାତ୍ରା ଇଏରେ ମାରିଦେଲା ପରେ ସେମାନେ ତ ଆସିବେ ନା ଇଏ କ'ଣ ନ୍ୟାୟ ପାଇଁ, ନ୍ୟାୟ କଲେ କ'ଣ ମନ୍ଦ କି, ହେଲେ ଆପଣ ସ୍ୱାମୀ ମାରିଦେଇଛି ବୋଲି ଥାନାରେ କାହିଁକି ବସେଇଛନ୍ତି, ତାକୁ ଯଦି ଛାଡ଼ିବେ ନାହିଁ ବୋଲେ ଆମେ ରାୟଗଡ଼ା ରାସ୍ତା ରୋକ କରିବୁ। ରାୟଗଡ଼ା ଟୋଟାଲି ବ୍ଲକ, ଗୋଟେ ରାସ୍ତା ନାହିଁ, ତିନିଟା ରାସ୍ତା ବ୍ଲକ, ଏଟା ସବୁ ମିଛ କଥା। ଆପଣ ସ୍ୱାମୀ ଯଦି ଆପଣ ସ୍ୱାମୀ ଯଦି ନ ଛାଡ଼ିଲେ ଏକ ରାସ୍ତା ରୋକ ଦୁସରା ହେବ, ତାଙ୍କର ସବୁ ସାଇକ୍ ସବୁ ଉଠେଇବୁ। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଏକେ 14 ଟିଭି।